ରାଜ୍ୟ ସରକାରଙ୍କ ବିରୁଦ୍ଧରେ କଂଗ୍ରେସ ତରଫରୁ ଶନିବାର ଅପରାହ୍ନ 4ଟା ସମୟରେ ସୁନ୍ଦରଗଡ଼ ସର୍କିଟ୍ ହାଉସ୍ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନାରୀ ନିର୍ଯାତନା ବିରୁଦ୍ଧରେ କଂଗ୍ରେସ ଦଳ ରାଜ୍ୟବ୍ୟାପୀ ସ୍ୱର ଉତ୍ତୋଳନ କରୁଛି। ଓଡ଼ିଶା ଆଜି ସାରା ଦେଶରେ ମହିଳା ଅତ୍ୟାଚାର କ୍ଷେତ୍ରରେ ଚତୁର୍ଥ ସ୍ଥାନ ଅଧିକାର କରିଥିବା ବେଳେ ପ୍ରତି 1 ଲକ୍ଷ ମହିଳାଙ୍କ ମଧ୍ୟରେ ରାଜ୍ୟରେ 112.9 ଜଣ ମହିଳାଙ୍କୁ ବିଭିନ୍ନ ଉପାୟରେ ଅତ୍ୟାଚାର ହେଉଛି। ମହିଳାମାନଙ୍କ ପ୍ରତି ସଙ୍ଗୀନ ଅପରାଧ ଘଟାଉଥିବା ଅପରାଧୀମାନଙ୍କ ପ୍ରତି ରାଜ୍ୟ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନ ନେବାରୁ ଅପରାଧୀମାନଙ୍କ ମନରେ ଭୟ ନାହିଁ କି ଆଇନ ପ୍ରତି ସମ୍ମାନ ନାହିଁ। 8 ମାସର ସରକାର ସମୟରେ 54ଟି ଧର୍ଷଣ, ଗଣବଳାତ୍କାର ଓ ହତ୍ୟା ଘଟଣା ବିଭିନ୍ନ ଥାନାରେ ପଞ୍ଜୀକୃତ ହୋଇଛି। ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ମହିଳାଙ୍କୁ 5000 ଟଙ୍କା ଦେଇ ସଶକ୍ତ କରୁଥିବାର କଥା କହୁଥିବା ଡବଲ ଇଞ୍ଜିନ୍ ସରକାର ରାଜ୍ୟରେ ସୁଭଦ୍ରାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ଉପରେ ଅଙ୍କୁଶ ଲଗାଇବା ଅସମର୍ଥ ହୋଇଛି। ଆସନ୍ତା 27 ତାରିଖ ଦିନ ନାରୀ ନିର୍ଯାତନା ବିରୁଦ୍ଧରେ ରାଜ୍ୟବ୍ୟାପୀ ବିଧାନସଭା ଘେରାଉ କରିବେ। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ଜନାର୍ଦ୍ଦନ ଦେହୁରୀ, ପୂର୍ବତନ ଜିଲ୍ଲା ସମ୍ପାଦକ ବେଣୁମାଧବ ତ୍ରିପାଠୀ, ନିର୍ମଳ ନାୟକ, ନେପାଳ ସାହୁ, ମୁନୁ ସରାଫ, ବିଶ୍ୱଜିତ ଗଡ଼ନାୟକ, ଦେବାଶିଷ ଦାସ, ଗେରୋଟି ଖେସ୍, କଳ୍ପନା ଆପଟ ପ୍ରମୁଖ ନେତା ଉପସ୍ଥିତ ଥିଲେ। କଂଗ୍ରେସ କମିଟିର ସଭାପତି ନଥିଲେ, ଦୀର୍ଘ 9 ମାସ ପରେ ସଭାପତି ନୂତନ ଭାବରେ ନିଯୁକ୍ତି ଦିଆଯାଇଛି ଆମର ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କୁ। ସେ ଯେଉଁ ଆପଣ ଦେଖିଥିବେ ବିଗତ 24 ବର୍ଷ ଭିତରେ ଯେଉଁ ବିଜେଡ଼ି ସରକାର ଥିଲା, କେତେ ପ୍ରକାର ମର୍ଡ଼ର ହେଉଥିଲା, ଧର୍ଷଣ ହେଉଥିଲା, ବିଭିନ୍ନ ପ୍ରକାର ଯେଉଁ ହେଇ ଆସୁଥିଲା। ତେଣୁ ସେଇଥିପାଇଁ ପ୍ରତିବାଦ କରିବା ପାଇଁ ଆମର ନୂତନ ଯେଉଁ ପ୍ରଦେଶ କଂଗ୍ରେସ ସଭାପତି ଦେଖିଲେ ଓଡ଼ିଶାରେ ବିଭିନ୍ନ ଜାଗାରେ ବହୁତ ପ୍ରକାର ଗରିବ ଲୋକମାନେ ବି ଅଛନ୍ତି, ଖଟିଖୁଆ ଲୋକମାନେ ଅଛନ୍ତି, ଦୈନନ୍ଦିନିଆ ଲୋକମାନେ ବି ଅଛନ୍ତି। ଏଠାରୁ ଆମ ସୁନ୍ଦରଗଡ଼ ଜିଲ୍ଲାରୁ ତଥା ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ଏମାନେ ଯେଉଁ ଦାଦନ ଖଟିବା ପାଇଁ ଯାଉଛନ୍ତି, ଦାଦନ ଖଟିଲେ ତାଙ୍କର ଯେଉଁମାନେ ନେଇକି ଯାଉଛନ୍ତି ସେ ଲୋକ ମଧ୍ୟ ଫେରି ପାରୁନାହାନ୍ତି। ଆପଣମାନେ ନିଶ୍ଚିତ ଭାବରେ ଖବରକାଗଜରେ ଏବଂ ଟିଭି ମାଧ୍ୟମରେ ମଧ୍ୟ ଜଣାଉଛନ୍ତି। ତେଣୁ ଆଜି ଯେଉଁ ପ୍ରେସ୍ ମିଟ୍ଟା କରାଗଲା, ଆମ ସୁନ୍ଦରଗଡ଼ ଜିଲ୍ଲାର କିମ୍ବା ପ୍ରତ୍ୟେକ ଜିଲ୍ଲାରେ ପ୍ରେସ୍ ମିଟ୍ କରାଯାଉଛି। ତେଣୁ ଏଇ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଘେରାଉ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ଯେଉଁ ରାଜ୍ୟରେ ବିଧାନସଭାକୁ ଘେରାଉ କରିବା ପାଇଁ ଏ ଅଞ୍ଚଳରୁ ହଜାର ହଜାର ଲୋକ ଯାଇକି ସେଟାକୁ ଘେରାଉ କରାଯିବ, ସରକାରକୁ ଚେତାବନୀ ଦିଆଯିବ। ଆପଣମାନେ ଜାଣିଥିବେ, ଶୁଣିଥିବେ ବି, କେନ୍ଦୁଝର ଜିଲ୍ଲା ଯେଉଁଟାକି ନିଜର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ଚମ୍ପୁଆ ବୋଲିକି ସେ ଯେଉଁ ଆଶ୍ରମ ସ୍କୁଲରେ ପଢ଼ୁଥିଲା ଏଠି, ତାକୁ ଯେଉଁ ପ୍ରସବ କରି ଦିଆଗଲା ତାର ମଧ୍ୟ ଏପର୍ଯ୍ୟନ୍ତ କିଛି ଖୋଜଖବର କଲେନି। କେସ୍ କଲେ ମଧ୍ୟ ସେ କେସ୍ ମଧ୍ୟ କେହି ଏଫଆଇଆର୍ କପି ନେଲେନି। ମଧ୍ୟ ରାଉରକେଲାରେ ଦେଖୁଥିବେ ଡେଲି ଡେଲି ହେଉଛି, ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ହେଉଛି। ତେଣୁ ବାଧ୍ୟ ହୋଇକରି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆହ୍ୱାନ କଲେ ଯେ ଆମକୁ ଯଦି ଆମେ ସ୍ୱର ଉତ୍ତୋଳନ ନ କରିବା ତାହେଲେ ଏମାନେ ଆସ୍ତେ ଆସ୍ତେ ବଢ଼ି ବଢ଼ି ଯିବେ ଏବଂ ଆମର ଝିଅ ବୋହୂମାନଙ୍କୁ ହଇରାଣ କରିବେ ଏବଂ ବିଭିନ୍ନ ପ୍ରକାର ଅସୁବିଧାରେ ପକାଇବେ। ସୁନ୍ଦରଗଡ଼ରୁ ଦେବେନ୍ଦ୍ର କୁମାର ଭିତ୍ରିଆଙ୍କ ରିପୋର୍ଟ, ମୋ ଟିଭି ଓଡ଼ିଶା।